ସଦାପ୍ରଭୁଙ୍କର ପବିତ୍ର ମହାନଙ୍କୁ ଧନ୍ୟବାଦ ହେଉ, କାରଣ ସେ ଆମମାନଙ୍କୁ ଅନଲାଇନ ମାଧ୍ୟମରେ ତାଙ୍କର ବାକ୍ୟ ଶୁଣିବା ପାଇଁ ଏବଂ ତାଙ୍କର ବାକ୍ୟର ଅନୁଗାମୀ ହେବା ପାଇଁ ସେ ସୁନ୍ଦର ସୁଯୋଗ ଆମକୁ ଦେଇଅଛି। ଆଉ ଆଜିକା ପ୍ରଭୁ ଯୋଉ ମାଧ୍ୟମରେ ସେ କଥା କହିବାକୁ ଯାଉଅଛନ୍ତି, ତାହା ଆପଣମାନେ ପାଇବାକୁ ପାରିବେ ପ୍ରଥମ ବଂଶାବଳୀ 16 ପର୍ବ 11 ପଦ। ଆଉ ଏଇ ସ୍ଥାନରେ ଏପରି ଲେଖାଯାଏ, "ତୁମେମାନେ ସଦାପ୍ରଭୁଙ୍କର ଓ ତାହାଙ୍କ ଶକ୍ତିର ଅନ୍ୱେଷଣ କର, ସର୍ବଦା ତାହାଙ୍କର ମୁଖର ଅନ୍ୱେଷଣ କର।" ଗତ ରବିବାର ଦିନ ମଧ୍ୟ ମୁଁ ପ୍ରଭୁଙ୍କର ବାକ୍ୟ ଏଇ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଏ ବିଷୟରେ ମୁଁ ଆପଣ ମାନଙ୍କୁ ମୁଁ ବାକ୍ୟ ମାଧ୍ୟମରେ ଜଣାଇଥିଲି। ପବିତ୍ର ଆତ୍ମା ଯାହା ମତେ ଶକ୍ତି ଦେଇଥିଲେ, ସେ ବିଷୟରେ ମୁଁ କହିଅଛି। କିନ୍ତୁ ଆଜି ଆମମାନଙ୍କର ଆଉ ଦୁଇଟି ବିଷୟ ହଉଛି ଯେ ସଦାପ୍ରଭୁଙ୍କର ଶକ୍ତିର ଅନ୍ୱେଷଣ କର ଓ ସର୍ବଦା ତାହାଙ୍କ ମୁଖର ଅନ୍ୱେଷଣ କର। ଆଉ ଆଜିକାର ବାକ୍ୟ ଆମମାନଙ୍କୁ କହେ ଯେ ତାହାଙ୍କର ଶକ୍ତିର ଏବଂ ତାହାଙ୍କର ମୁଖର ଅନ୍ୱେଷଣ କର। ଏ ବିଷୟ ଯଦି ଆମେ ମାନେ ଶୁଣିବା ଏବଂ ଜାଣିବା, ସଦାପ୍ରଭୁଙ୍କ ଆମେ ମାନେ ତାହାଙ୍କର ଅନ୍ୱେଷଣ କରିବା ଏବଂ ତାହାଙ୍କର ଶକ୍ତିର ମଧ୍ୟ ଅନ୍ୱେଷଣ କରିବା ଏବଂ ତାହାଙ୍କର ବାକ୍ୟର ମଧ୍ୟ, ତାହାଙ୍କର ମୁଖର ମଧ୍ୟ ଆମେ ଅନ୍ୱେଷଣ କରିବା। କାରଣ ଆମେ ଦେଖୁ ଯେ ମିଶରୀୟ ମାନଙ୍କୁ ସେ 10ଟି ଦଣ୍ଡ ଦେଇଥିଲେ। ସଦାପ୍ରଭୁଙ୍କର ତାଙ୍କର ସେ ଶକ୍ତି ସେ ସ୍ଥାନରେ ପ୍ରୟୋଗ କରିଥିଲେ ଏବଂ ସେ ମିଶର ଦେଶରୁ ବାହାର କରି ଆଣିଲେ। ଏବଂ ମିଶର ଦେଶରୁ ଯେତେବେଳେ ବାହାର କରି ଆଣିଲେ, ସେ ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ଯେତେବେଳେ ସେମାନେ ଆସୁଅଛନ୍ତି, ଅମାଲିୟକ ମାନେ ମଧ୍ୟ ସେମାନଙ୍କର ବିରୁଦ୍ଧାଚରଣ କଲେ। ଅମାଲିୟକ ମାନେ ମଧ୍ୟ ସେମାନଙ୍କର ସହିତ ଯୁଦ୍ଧ କଲେ। ଅମାଲିୟକ ମାନେ ମଧ୍ୟ ସେମାନଙ୍କର ସହିତ ଅନ୍ୟାନ୍ୟ ସେମାନଙ୍କର ବିରୁଦ୍ଧାଚରଣ କରି ଅତ୍ୟାଚାର କଲେ। କିନ୍ତୁ ସଦାପ୍ରଭୁ ତାଙ୍କର ଶକ୍ତି ସେ ସ୍ଥାନରେ ପ୍ରୟୋଗ କରି ସେମାନଙ୍କୁ ଉଦ୍ଧାର କରି ତାଙ୍କର ଯେଉଁ ପ୍ରତିଜ୍ଞାତ ଦେଶ, ସେଇ ସ୍ଥାନକୁ ସଦାପ୍ରଭୁ ତାଙ୍କୁ ଆଣିଲେ। ଏହି ସ୍ଥାନରେ ସଦାପ୍ରଭୁଙ୍କର ବିରୁଦ୍ଧରେ ଯେଉଁମାନେ ଯାଆନ୍ତି, ସେମାନଙ୍କର ବିରୁଦ୍ଧରେ ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ବିବରଣୀ 28ରେ ଲେଖାଯାଏ ଯେ ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠୁବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରିବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ। ସଦାପ୍ରଭୁ ତାଙ୍କ ଲୋକମାନଙ୍କୁ ତାଙ୍କର ଶକ୍ତି ମାଧ୍ୟମରେ କିପରି ରକ୍ଷା କରନ୍ତି, ସେଥିପାଇଁ ଆମେ ତାଙ୍କର ସେଇ ଶକ୍ତିକୁ ମଧ୍ୟ ଅନ୍ୱେଷଣ କରୁ। ଆଉ ସଦାପ୍ରଭୁ ସେଇ ଶକ୍ତି ଯଦି ଆମେ ଅନ୍ୱେଷଣ କରୁ, ସଦାପ୍ରଭୁକୁ ପ୍ରଥମରେ ଆମେ ଅନ୍ୱେଷଣ କରିବାକୁ ପଡିବ। ଆଉ ଅନେକ ବିଷୟରେ ଆମେ ମାନେ ଦେଖୁ ଯେ ସଦାପ୍ରଭୁ ଆମମାନଙ୍କୁ ବିଭିନ୍ନ ଉପାୟରେ ତାଙ୍କ ଲୋକମାନଙ୍କୁ ସେ ରକ୍ଷା କରି ସେ ଆଣିଅଛନ୍ତି। ଶେଷରେ ଆମେ ଦେଖିବା, ଯେତେବେଳେ ସାଉଲ ରାଜା ମଧ୍ୟ ଯେତେବେଳେ ସଦାପ୍ରଭୁଙ୍କର ବିପକ୍ଷରେ ଗଲେ, ତାଙ୍କର ଆଦେଶକୁ ଅମାନ୍ୟ କଲେ, ସେତେବେଳେ ମଧ୍ୟ ସାଉଲ ରାଜାଙ୍କର ଗାଦିଚ୍ୟୁତ ହେଇଥିଲା। ତାଙ୍କର ଶାସନ ଛଡ଼େଇ ନେଇ ଦାଉଦକୁ ସମର୍ପଣ କରାଯାଇଥିଲା। ଏହା ସଦାପ୍ରଭୁଙ୍କର ଶକ୍ତି ଆମେ ଏଇ ସ୍ଥାନରେ ଆମେ ଜାଣିବାକୁ ପାଉଛୁ। ଆଉ ସଦାପ୍ରଭୁ ପରମେଶ୍ୱର ସେମାନେ ପ୍ରଥମ ସାମୁଏଲ 15ରେ ଲେଖାଯାଏ, ଇସ୍ରାଏଲ ର ବିଶ୍ୱାସ ଭୂମି, ସେ ମିଥ୍ୟା କହିବେ ନାହିଁ କି ମନ ମତ ପରିବର୍ତ୍ତନ କରିବେ ନାହିଁ, କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ ଦୁଇ ମତ ହେବେ। କାରଣ ସେ ଯାହା କହନ୍ତି, ସେ ତାହା କରନ୍ତି। ସେ ଆପଣା ଲୋକ ପ୍ରତି ଯାହା ଚାହାନ୍ତି, ସେ ତାହା କରନ୍ତି। ଆଉ ସଦାପ୍ରଭୁ ଏଇ ସ୍ଥାନରେ ଆପଣା ଲୋକ ପ୍ରତି, ଯିଏ ତାଙ୍କର ପ୍ରତି ସେ ଅନ୍ୱେଷଣ କରେ, ତାଙ୍କର ଶକ୍ତି ଅନ୍ୱେଷଣ କରେ, ସେ ନିଶ୍ଚୟ ତାଙ୍କର ଶକ୍ତି ସେ ଅନୁଭବ କରିପାରିବ। ତାଙ୍କର ଶକ୍ତି ସଦା ସର୍ବଦା ସେ ରଖିଥାନ୍ତି। ତାଙ୍କର ପରିବର୍ତ୍ତନ ନାହିଁ। ଆଉ ତା ସେ ସେଇ ସ୍ଥାନରେ ସେ ମିଥ୍ୟା କହିବେ ନାହିଁ। ସେ ଆମକୁ ପ୍ରତିଜ୍ଞା କରିଅଛନ୍ତି। ଆଉ ଅନ୍ୟ ଅନ୍ୟ ସମୟରେ ସେ ଆମ୍ଭମାନଙ୍କୁ ସେ ବାକ୍ୟରେ କହନ୍ତି। ଆମେ ଯଦି ଗୀତ ସଂହିତା 27:1ରେ ପଢିବା, "ସଦା ପ୍ରଭୁ ମୋର ଦୀପ୍ତି ଓ ମୋର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦା ପ୍ରଭୁ ମୋ ଜୀବନରେ ମୋ ଜୀବନର ବଳ, ମୁଁ କାହାକୁ ଭୀତ ହେବି?" ସଦାପ୍ରଭୁ ଆମମାନଙ୍କର ବଳ। ଆମମାନଙ୍କର ସମସ୍ତ ବିଷୟରେ ସେ ଆମମାନଙ୍କ ପାଇଁ ସେ ଲଢନ୍ତି। ସମସ୍ତ ବିଷୟରେ ସେ ଆମର ସହବର୍ତ୍ତୀ ଅଟନ୍ତି। ଆଉ ଦ୍ୱିତୀୟରେ ଦେଖିବା ଆମେ, ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ଆଉ ସଦାପ୍ରଭୁଙ୍କର ବଳ ଈଶ୍ୱରଙ୍କର ମୁଖ ସହ ସଂଯୁକ୍ତ ଅଟେ। ତାଙ୍କର ବଳ ମଧ୍ୟ ତାଙ୍କର ମୁଖ ସହ ସଂଯୁକ୍ତ ଅଟେ। କାହିଁକି ନା ଯେତେବେଳେ ସେ ସୃଷ୍ଟି କଲେ, ଆଦ୍ୟରେ ଯେତେବେଳେ ସେ ସୃଷ୍ଟି କଲେ, ତାଙ୍କର ମୁଖ ଦ୍ୱାରା ସମସ୍ତ ବିଷୟ ସେ ପ୍ରକାଶନ କଲେ। ସମସ୍ତ ବିଷୟ ସେ ସୃଷ୍ଟିର ଆଧାର ଏବଂ ସେ ତାଙ୍କର ବଳ, ତାଙ୍କର ପ୍ରତ୍ୟେକ ବିଷୟରେ ମୁଖ ଦ୍ୱାରା ସେ ମୋଶାଙ୍କୁ ଆଦେଶ ମଧ୍ୟ ଦଉଥିଲେ। ଯେତେବେଳେ ସେ ମିଶରରୁ ବାହାର କରି ଆଣୁଥିଲେ, ତାଙ୍କର ଯୋଉ ଉପସ୍ଥିତି ଥିଲା ଇସ୍ରାଏଲ ମାନଙ୍କର ସହିତ, ଯେତେବେଳେ ପାଣିର ଅଭାବ ହେଲା, ସେତେବେଳେ ଶୈଳ ରୂପେ ସେ ସେ ସ୍ଥାନରେ ଠିଆ ହେଲେ ଏବଂ ସେ ସ୍ଥାନରେ ସେ ଇସ୍ରାଏଲ ମାନଙ୍କୁ ପାଣି ମଧ୍ୟ ଯୋଗାଇଥିଲେ। ଆଉ ତାଙ୍କର ସେ ମୁଖ, ତାଙ୍କର ସେ ବାକ୍ୟ ମୋଶାଙ୍କର ମାଧ୍ୟମରେ ମଧ୍ୟ ସେ ପ୍ରକାଶ କରିଅଛନ୍ତି। ଆଉ ଏ ମୁଖ ମୁଖ ଯାହା ଅଟେ, ତାହା ଆମେ କହିବା, ଇଟ୍ ଚିୟର୍ସ ଆଣ୍ଡ ଏନକରେଜ। ତାହା ଆନନ୍ଦ ଦାୟକ ଏବଂ ତାହା ଆମମାନଙ୍କୁ ଏନକରେଜ, ତାହା ଆମକୁ ଉତ୍ସାହ ଜନ୍ମାଏ ଏବଂ ତାହା ଆମକୁ ଆଗ ବଢିବା ପାଇଁ ଶକ୍ତି ଦିଏ। ଆଉ ସେଇ ସଦାପ୍ରଭୁଙ୍କର ମୁଖର ବାକ୍ୟ ଆମମାନଙ୍କୁ କଣ କରେ? ଗ୍ଲୋରିୟସ୍ ଦ ରାଇଟ୍। ଆମକୁ ରାଇଟ୍, ଯେପରି ଆମେ ନିଶ୍ଚିତ ବିଷୟରେ ଆମେ ଧାଇଁବା, ନିଶ୍ଚିତ ବିଷୟକୁ ଆମେ କିପରି ଆମେ ପାଇବା, ସେ ବିଷୟ ସେଇ ବିଷୟରେ ମଧ୍ୟ ଏ ସଦାପ୍ରଭୁଙ୍କର ମୁଖ ଆମକୁ ପ୍ରଶଂସା, ଆମମାନଙ୍କୁ ତାଙ୍କର ମୁଖ ଆମମାନଙ୍କୁ ମଧ୍ୟ କଥା କହିଥାଏ। ଆମକୁ ତାଙ୍କର ମୁଖ ମାଧ୍ୟମରେ ମଧ୍ୟ ଆମେ ତାଙ୍କର ଅନ୍ୱେଷଣ କରିପାରିବା। କାରଣ ଗୀତ ସଂହିତା 31:16 ଲେଖାଯାଏ, "ଆପଣା ଦାସ ପ୍ରତି ଆପଣା ମୁଖ ପ୍ରସନ୍ନ କର।" ଗୀତ ରଚକ ଦାଉଦ ସେ କହୁଅଛନ୍ତି, "ଆପଣା ଦାସ ପ୍ରତି ଆପଣା ମୁଖ ପ୍ରସନ୍ନ କର, ଆପଣା ସ୍ନେହପୂର୍ଣ୍ଣ କରୁଣାରେ ମତେ ପରିତ୍ରାଣ କର।" ଆଉ ତାଙ୍କର ମୁଖ ଆମମାନଙ୍କ ନିମନ୍ତେ ପ୍ରଶଂସନୀୟ ଏବଂ ପ୍ରସନ୍ନଦାୟକ। ଆମମାନଙ୍କୁ ପ୍ରସନ୍ନ କରେ, ଆମକୁ ଉଲ୍ଲାସ ଦିଏ ଏବଂ ଆମମାନେ ତାଙ୍କର ଅନ୍ୱେଷଣ କରିବା ପାଇଁ, ଆମମାନେ ତାଙ୍କର ବାକ୍ୟ ମଧ୍ୟକୁ ଯିବା ପାଇଁ, ବାକ୍ୟର ଆମୋଦ କରିବା ପାଇଁ ସେ ଆମକୁ ସାହାଯ୍ୟ କରିଥାଏ। ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରନ୍ତୁ ଓ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମମାନଙ୍କର ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ। ଏହା ସଦାପ୍ରଭୁଙ୍କର ବାକ୍ୟ। ଆପଣାର ମୁଖ ଯଦି ଯିଏ ଅନ୍ୱେଷଣ କରେ, ତାଙ୍କର ମୁଖ ମାଧ୍ୟମରେ ମଧ୍ୟ ଆମେ ପ୍ରସନ୍ନତା ପାଇବା। ଅନେକ ବିଷୟ ମଧ୍ୟ ଅଛି। ଆମେ ତାଙ୍କର ଯୋଉ ଗଣନା ପୁସ୍ତକରେ ମଧ୍ୟ ତାଙ୍କର ଯୋଉ ଆଶୀର୍ବାଦ, ତାଙ୍କର ଅନୁଗ୍ରହ, ତାଙ୍କର ମୁଖର ତେଜ ମାଧ୍ୟମରେ ସେ ପ୍ରକାଶ କରିଅଛନ୍ତି। ଆମେ ସେ ସ୍ଥାନରେ ମଧ୍ୟ ଯଦି ଗଣନା 6 ପର୍ବ 25 ପଦରୁ 26 ପଦ ଯାଏ ଯଦି ପଢିବା, ଆମେ ସେ ସ୍ଥାନରେ ଆମେ ଜାଣିବାକୁ ପାଇବା। ଆଉ ସେ ସ୍ଥାନରେ ଲେଖାଯାଏ, "ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ।" ଯେତେବେଳେ ସଦାପ୍ରଭୁଙ୍କର ମୁଖର ତେଜ, ସଦାପ୍ରଭୁ ଆମମାନଙ୍କୁ ଅନାନ୍ତି, ତାଙ୍କର ମୁଖ ଆମମାନଙ୍କର ପ୍ରତି ଯେତେବେଳେ ପ୍ରକାଶିତ ହୁଏ, ସେତେବେଳେ ଆମମାନଙ୍କ ପ୍ରତି ଅନୁଗ୍ରହ ଆସେ ଏବଂ ଆମେ ମାନେ ତାଙ୍କର ଅନୁଗ୍ରହ ଦ୍ୱାରା ଆମେ ବଞ୍ଚିତ ହଉ। ତାଙ୍କର ଅନୁଗ୍ରହ ଦ୍ୱାରା ଆମେ ଆଜି ଏଇ ଜଗତ ମଧ୍ୟରେ ଆମେ ବଞ୍ଚିଅଛୁ। ବର୍ତ୍ତମାନ ଆମେ ଦେଖୁଅଛୁ, ଯଦି ଆମେ ତାଙ୍କର ଅନୁଗ୍ରହ ନ ପାଉ, ବର୍ତ୍ତମାନ ଏଇ ପାଣ୍ଡେମିକ ସମୟ, ଏଇ କରୋନା ଭାଇରସ, ଏ କୋଭିଡ-19 ସାରା ପୃଥିବୀକୁ ବିଚଳିତ କରିଦେଲାଣି, ସମସ୍ତଙ୍କୁ ଆଜି ନିରୁତ୍ସାହ କରିଦେଲାଣି। କିପରି ଆମେ ବଞ୍ଚିବୁ, କଣ ଖାଇବୁ? ଅନେକ ଆପଣା ଆପଣା କାର୍ଯ୍ୟ, ଅନେକ ଆପଣା ଜୀବିକା ମଧ୍ୟ ସେମାନେ ହରାଇ ବସିଛନ୍ତି। କିନ୍ତୁ ସଦା ପ୍ରଭୁଙ୍କର ମୁଖ ଯାହା ଉପରେ ପ୍ରସନ୍ନତା ଥାଏ, ସେ ତାଙ୍କର ଅନୁଗ୍ରହ ସଦା ସର୍ବଦା ଥାଏ। ସଦା ପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମକୁ ଶାନ୍ତି ଦିଅନ୍ତୁ। ଏହା ସଦା ପ୍ରଭୁଙ୍କର ମୁଖର ଯିଏ ଅନ୍ୱେଷଣ କରେ, ସେ ଶାନ୍ତି ମଧ୍ୟ ପାଏ। ଏ ଜଗତ ମଧ୍ୟକୁ ଶାନ୍ତି ଦେବା ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ମଧ୍ୟ ଆମମାନଙ୍କୁ ପ୍ରେରଣ କରିଅଛନ୍ତି। ଆଉ ଯଦି ଆମେ ଆଜି ସେ ଅଦ୍ୱିତୀୟ ପୁତ୍ର ଖ୍ରୀଷ୍ଟଙ୍କୁ, ଖ୍ରୀଷ୍ଟ ଯୀଶୁଙ୍କୁ ଆଜି ଯଦି ଅନ୍ୱେଷଣ କରୁ, ତାଙ୍କର ମୁଖକୁ ଯଦି ଆମେ ଅନ୍ୱେଷଣ କରୁ, ଆମେ ସେ ଶାନ୍ତି ପାଇବା। ଆମେମାନେ ଉଦାହରଣ ସ୍ୱରୂପ ଆମେ ନୂତନ ନିୟମକୁ ଯିବା। ସେଇ ସ୍ଥାନରେ ବାଟିମାୟ ଅନ୍ଧ, ସେ ତା ଦୃଷ୍ଟି ଦେଖି ପାରୁନଥିଲା, କିନ୍ତୁ ସେ ଯୀଶୁଙ୍କୁ କହିଲା ଯେ, "ହେ ଦାଉଦ ସନ୍ତାନ ଯୀଶୁ, ମୋ ପ୍ରତି ଦୟା କର।" ସେତେବେଳେ ସେ ତାର ଦୃଷ୍ଟି ସେ ଫେରି ପାଇଥିଲା। ଏଇ ରୂପେ ସେମାନେ ଆଉ ଏଇ ସ୍ଥାନରେ ଯଦି ତାଙ୍କର ସେଇ ଅନୁଗ୍ରହର ମୁଖ ଇସ୍ରାଏଲ ମାନଙ୍କ ପ୍ରତି ନଥାଏ, ଇସ୍ରାଏଲ ମାନେ ମଧ୍ୟ ଆଜି ତାଙ୍କର ଯେଉଁ ପ୍ରତିଜ୍ଞାତ ଦେଶ, କିଣାନ ଦେଶ, ସେ ସ୍ଥାନକୁ ମଧ୍ୟ ସେମାନେ ଆସିପାରିନଥାନ୍ତେ। ଆଉ ଇସ୍ରାଏଲ ସନ୍ତାନ ମାନଙ୍କୁ, ଏଇ ରୂପେ ଇସ୍ରାଏଲ ସନ୍ତାନ ଗଣ ଉପରେ ଆମର ନାମ ରଖିବେ ଓ ତହିଁରେ ଆମେ ସେମାନଙ୍କୁ ଆଶୀର୍ବାଦ କରିବା। ଏହା ପରମେଶ୍ୱର, ଏ ସଦାପ୍ରଭୁଙ୍କର ଏକ ପ୍ରତିଜ୍ଞା। ଆଉ ସଦାପ୍ରଭୁ ଆମମାନଙ୍କୁ ମଧ୍ୟ ସେ ପ୍ରତିଜ୍ଞା କରିଅଛନ୍ତି ଯୋହନ 3:16ରେ ଯେ ସେ ଆମକୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ସେ ଆମକୁ ବଳି ସ୍ୱରୂପେ, ଆମକୁ ବୟନ ସ୍ୱରୂପେ ସେ ଦେଲେ। କାରଣ ଯେ କେହି ତାଙ୍କ ଉପରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବା। ଏଇ ସଂସାରିକ ଜୀବନ ଆମ ପାଇଁ କିଛି ନୁହେଁ। ଏଇ ମାଂସମୟ ଶରୀର ଏଇ ମାଟିରେ, ମାଟିର ଶରୀର ମାଟିରେ ଲୀନ ହେବ। କିନ୍ତୁ ସେ ଯେ ଅନନ୍ତ ଜୀବନ ପାଇବା ପାଇଁ ଆପଣା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଜଗତକୁ ପଠେଇଲେ ଏବଂ କ୍ରୁଶ ଉପରେ ସେ ତାଙ୍କୁ ବଳି କଲେ ଏବଂ ସେ ଆମକୁ ସେଇ ସ୍ଥାନରେ ଆମକୁ ଅନନ୍ତ ଜୀବନ ଦେବା ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି, ପରିତ୍ରାଣ ଦେଲେ। ଏବଂ ତାଙ୍କର ଯିଏ ଅନୁସରଣ କରେ, ତାଙ୍କର ଯୋଉ ଶକ୍ତି ଅଛି, ତାଙ୍କର ଶକ୍ତି ମାଧ୍ୟମରେ ସେ ବହୁତ ଭୂତ ଛଡାଉଥିଲେ, ଶକ୍ତି ମାଧ୍ୟମରେ ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଆଜି ଯଦି ତାଙ୍କର ସେଇ ଶକ୍ତିକୁ, ତାଙ୍କର ସେ ମୁଖକୁ ଯଦି ଆମେ ଅନ୍ୱେଷଣ କରିବା, ଆମେ ନିଶ୍ଚୟ ଆମେ ପରିତ୍ରାଣର ଭାଗୀ ହେବା। ଏବଂ ଶେଷରେ ଆମେ ଅନନ୍ତ ଜୀବନ ପାଇବା ପାଇଁ ଆମେ ସକ୍ଷମ ହେବା। ଯଦି ଆମେ ପରିତ୍ରାଣ ପାଇଛୁ, ପବିତ୍ରକୃତ ଜୀବନରେ ଆମେ ଜଗତ ମଧ୍ୟରେ ଆମେ ଯଦି ବାସ କରିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ତାଙ୍କର ସେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ, ତାଙ୍କର ସନ୍ତାନ ହୋଇ ଆମମାନେ ତାଙ୍କର ସେ ଯେଉଁ ଦେଶ ପୁଣି ଆମମାନଙ୍କୁ ଦେବେ, ଯେଉଁ ଦେଶରେ ଆମମାନେ ଆମମାନଙ୍କ ପାଇଁ ଆଜି ଆମମାନେ ଏଇ ଜଗତ ମଧ୍ୟରେ ଆମେ ଆଶା କରି ରହିଛୁ, ସେ ଆମକୁ ସେ ସାହାଯ୍ୟକାରୀ ପବିତ୍ର ଆତ୍ମା ପଠେଇବେ ଏବଂ ସେ ପବିତ୍ର ଆତ୍ମାଙ୍କର ମାଧ୍ୟମରେ ଯଦି ଆମେ ଚଳୁ, ଆମେ ତାଙ୍କର ସେ ପ୍ରତିଜ୍ଞାତ ଦେଶ ସ୍ୱର୍ଗ ରାଜ୍ୟର ଅଧିକାରୀ ଆମେମାନେ ହୋଇପାରିବା। ମୁଁ ଆଶା କରେ, ଏଇ ଅଳ୍ପ ବାକ୍ୟ ଉପରେ ଆପଣମାନେ ନିଶ୍ଚୟ ଉପକୃତ ହେବେ ଏବଂ ଆତ୍ମିକ ଦିଗରେ ଆପଣମାନଙ୍କର ନିଶ୍ଚୟ ବୃଦ୍ଧି ପ୍ରାପ୍ତ ହେବ। ଏବଂ ମୁଁ ମଧ୍ୟ ମୋର ଜୀବନକୁ ଯେପରି ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରି ଆତ୍ମିକ ଜୀବନରେ ବୃଦ୍ଧି ପାଇବାକୁ ପାରିବି, ପ୍ରଭୁ ସେହିପରି ମୋତେ ଜ୍ଞାନ ଦିଅନ୍ତୁ, ସେପରି ଶକ୍ତି ଦିଅନ୍ତୁ। ମୁଁ ଯେପରି ତାଙ୍କର ମୁଖକୁ ସଦା ସର୍ବଦା ଅନ୍ୱେଷଣ କରି ରହିଥିବି ଏବଂ ଯେପରି ପ୍ରାର୍ଥନାର ଜୀବନ କାଟିବାକୁ ପାରିବି, ସେହିପରି ପ୍ରଭୁ ମତେ ପୁଣି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।